ଆସନ୍ତାକାଲି ଶୁକ୍ରବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ପାକିସ୍ତାନ। ଯଦି ଏହି ମ୍ୟାଚ୍ରେ ପାକିସ୍ତାନ ବିଜୟ ଧାରାକୁ ନ ଫେରେ ତେବେ ଦଳ ପାଇଁ ସେମିଫାଇନାଲରେ ପ୍ରବେଶ କରିବା ହେବ କଷ୍ଟକର। ଜାରି ରହିଛି କ୍ରିକେଟ ମହାକୁମ୍ଭ। କ୍ରମାଗତ 3ଟି ମ୍ୟାଚ୍ରେ ପରାଜୟ ବରଣ କରିଥିବା ମେନ୍ ଇନ୍ ଗ୍ରୀନ୍ ଆସନ୍ତାକାଲି ଦକ୍ଷିଣ ଆଫ୍ରିକାକୁ ଭେଟିବ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଥିବା ଟିମ୍କୁ ଭେଟିବ ପାକିସ୍ତାନ। ପାକିସ୍ତାନ ନିଜର ପରାଜୟ ଧାରାକୁ ଭାଙ୍ଗି ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ କରିଥିବା ବେଳେ ସେପଟେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତି ନିଜ ବିଜୟ ଧାରା ବଜାୟ ରଖିବାକୁ ଉଦ୍ୟମ କରିବ। ପାକିସ୍ତାନ ଏଯାବତ 5ଟି ମ୍ୟାଚ୍ ଖେଳିଥିବା ବେଳେ ପ୍ରଥମ 2ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ତୃତୀୟ ମ୍ୟାଚ୍ ଭାରତ ସହିତ ଖେଳିଥିବା ବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଠାରୁ ହାରିଥିଲା ପାକିସ୍ତାନ। ଏହାପରେ ଟିମ୍ ଆଉ ବିଜୟ ଧାରାକୁ ଫେରି ପାରୁନାହିଁ। ଆଫଗାନିସ୍ତାନ ବିପକ୍ଷରେ ଥିବା ଗତ ମ୍ୟାଚ୍କୁ ମଧ୍ୟ ପାକିସ୍ତାନ ହାରି ଏବେ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ସେପଟେ ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ଅଷ୍ଟ୍ରେଲିଆ ଇଂଲଣ୍ଡ ଓ ବାଂଲାଦେଶ ବିପକ୍ଷ ମ୍ୟାଚ୍ଗୁଡ଼ିକ ଜିତିଥିବା ବେଳେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ମାଟି କାମୁଡ଼ିଥିଲା। ଦକ୍ଷିଣ ଆଫ୍ରିକୀୟ ଟିମ୍ର ବ୍ୟାଟିଂ ଅର୍ଡର ବେଶ୍ ମଜବୁତ ରହିଛି। ଟୁର୍ଣ୍ଣାମେଣ୍ଟରେ ଏଯାବତ ୱିକେଟ୍ କିପର ତଥା ବ୍ୟାଟର କ୍ୱିଣ୍ଟନ ଡିକକଙ୍କ ବ୍ୟାଟ୍ରୁ 3ଟି ଶତକ ଆସି ସାରିଛି। ଦକ୍ଷିଣ ଆଫ୍ରିକା ଟିମ୍ ଏବେ ଯେଉଁ ସ୍ଥିତିରେ ରହିଛି ଦଳ ସବୁ ପ୍ରକାର ଚ୍ୟାଲେଞ୍ଜର ସାମନା କରିବାକୁ ପ୍ରସ୍ତୁତ ଥିବାବେଳେ ସେପଟେ ପାକିସ୍ତାନ ନିକଟରେ କୌଣସି ବିକଳ୍ପ ନାହିଁ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଯଦି କ୍ୱିଣ୍ଟନ ଡିକକଙ୍କ ବ୍ୟାଟ୍ ଚାଲେ ତେବେ ବଡ଼ ସ୍କୋରକୁ ରୋକିପାରିବ ନାହିଁ ପାକିସ୍ତାନ। ଦକ୍ଷିଣ ଆଫ୍ରିକା ଟିମ୍ର ରେଗୁଲାର ସ୍କିପର ଟେମ୍ବା ବମ୍ବୁମ୍ବା ସ୍କ୍ୱାଡରେ ନ ଥିବା ସତ୍ତ୍ୱେ ତାଙ୍କ ଅନୁପସ୍ଥିତି ଏଯାବତ ଅନୁଭବ ହୋଇନାହିଁ। ରିଜା ହେଣ୍ଡ୍ରିକ୍ସ ଏଡେନ ମାର୍କରମ ଓ ହେନରିଚ୍ କ୍ଲାସେନ ଉତ୍ତମ ପ୍ରଦର୍ଶନ ପାଇଁ ଏହା ସମ୍ଭବ ହୋଇପାରିଛି। କ୍ଲାସେନ ଚଳିତ ଟୁର୍ଣ୍ଣାମେଣ୍ଟରେ ଉତ୍ତମ ପ୍ରଦର୍ଶନ କରିଛନ୍ତି। କ୍ଲାସେନଙ୍କ ବ୍ୟାଟ୍ରୁ ଅଧିକ ବାଉଣ୍ଡ୍ରି ଦେଖିବାକୁ ମିଳିଛି। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ବ୍ୟତୀତ ଅନ୍ୟ 4ଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟିମ୍ର ବ୍ୟାଟର ଭଲ ପ୍ରଦର୍ଶନ କରିଥିଲେ। ଚେପକ୍ ଷ୍ଟାଡିୟମରେ ମଧ୍ୟ ଦକ୍ଷିଣ ଆଫ୍ରିକା ଟିମ୍ର ବ୍ୟାଟର ସେହିପରି ବ୍ୟାଟିଂ କରିବାର ଆବଶ୍ୟକତା ରହିଛି। ସେପଟେ ସ୍ପିନର କେଶବ ମହାରାଜଙ୍କୁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପଡ଼ିବ। ଯଦି ଟିମ୍ ଏହିପରି ପ୍ରଦର୍ଶନ କରନ୍ତି ତେବେ ଟିମ୍ ପାକିସ୍ତାନକୁ ପରାଜୟ କରିବ ବୋଲି କହିଛନ୍ତି କ୍ରୀଡା ବିଶେଷଜ୍ଞ। ପାକିସ୍ତାନ ଟିମ୍ ସମ୍ପର୍କରେ ଆଲୋଚନା କଲେ ଦଳ ନେଦରଲ୍ୟାଣ୍ଡ ଓ ଶ୍ରୀଲଙ୍କାକୁ ପ୍ରଥମ 2ଟି ମ୍ୟାଚ୍ରେ ଧୂଳି ଚଟାଇଥିଲା। ଏହାପରେ ବାବର ବାହିନୀର ଡାଉନଫଲ୍ ଦେଖିବାକୁ ମିଳିଛି। ପାକିସ୍ତାନ କ୍ରମାଗତ 3ଟି ମ୍ୟାଚ୍ ହାରିଥିବା ବେଳେ ଅଧିନାୟକ ବାବର ମଧ୍ୟ ନିଜ ଫର୍ମକୁ ଫେରି ପାରିନାହାନ୍ତି। ପାକିସ୍ତାନ ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍କର ବା ମୋର ମ୍ୟାଚ୍ ରହିଛି। ଯଦି ଆସନ୍ତାକାଲି ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ପରାଜୟ ବରଣ କରେ ତେବେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବା ଦଳ ପାଇଁ ବେଶ୍ କଷ୍ଟକର ହେବ। ଏଭଳି ସ୍ଥିତିରେ ଅଧିନାୟକ ବାବର ଆଜମଙ୍କୁ ନିଜ ଫର୍ମକୁ ଫେରିବା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଓପନର ଅବଦୁଲ୍ଲା ସାକିବ ଓ ମହମ୍ମଦ ରିଜୱାନଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହେବା ନିହାତି ଜରୁରୀ। ସେହିପରି ଓପନର ଇମାମ ଉଲ ହକଙ୍କୁ ମଧ୍ୟ ଭଲ ସ୍କୋର କରିବାକୁ ପଡ଼ିବ। ବୋଲରଙ୍କୁ ମଧ୍ୟ ଦକ୍ଷିଣ ଆଫ୍ରିକା ଟପ୍ ଓ ମିଡିଲ୍ ଅର୍ଡର ବ୍ୟାଟରଙ୍କ ୱିକେଟ୍ ଉପରେ କାମ କରିବାକୁ ପଡ଼ିବ। ଏଠାରେ ସ୍ପିନର ଶାଦାବ ଖାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ।